ଓମ୍ ନମ ଶିବାୟ। ଚାଲନ୍ତୁ, ଆଜି ମୋର ଗୋଟେ ଛୋଟ ମିନି ଭ୍ଲଗ୍। ଆଉ ବହୁତ ଦିନ ପରେ ମୁଁ ମିନି ଭ୍ଲଗ୍ ବନେଇଛି। ତାପରେ ଆସିକି ଆମେ ମନ୍ଦିରରେ ପହଞ୍ଚିଗଲୁ ଆଉ ଖାସ୍ କରି ଆମେ ଅଜାକୁ ଦେଖା କରିବା ପାଇଁ ଆସିଥିଲୁ, ଯେହେତୁ ଆଜି ଆମର ବହୁତ ହିଁ ଭାଗ୍ୟ ଭଲ ଆଉ ମାନେ ଅଜାକୁ ପାଇକି ଆମେ ବି ବହୁତ ଖୁସି। ତାପରେ ଆମେ ନାନୀ ଭଉଣୀ ପହଞ୍ଚି ଯାଇଥିଲୁ ମନ୍ଦିରରେ ଆଉ ତାପରେ ଟିକେ ଅଜାଙ୍କୁ ଟିକେ ସାଙ୍ଗରେ ଫଟୋ ଉଠେଇଦେଲୁ। ତାପରେ ଉଠେଇ ସାରିଲା ପରେ ତାପରେ ଆମ କଥାବାର୍ତ୍ତା ସବୁ ଚାଲିଥିଲା। ଆଉ ଅଜା ଯାହାକୁ ମୁଁ କହୁଛି, ଯେହେତୁ ସେ ଜଣେ ବ୍ରାହ୍ମଣ ଆଉ ଜ୍ୟୋତିଷ ଆଉ ମାନେ ସବୁ ମାନେ ଗଣାଗୁଣି ଜ୍ୟୋତିଷ ମାନେ ସବୁରେ ହିଁ ଅଜା ଜାଣନ୍ତି, ସେଥିପାଇଁ ଆମେ ଅଜାକୁ ଦେଖା କରିବା ପାଇଁ ଆସିଥିଲୁ। ତାପରେ ମୁଁ ଆସିଗଲି ବଜରଙ୍ଗବାଲିକୁ ଟିକେ ଏଠି ଦର୍ଶନ କରିକି ହନୁମାନ ଚାଳିଶା ପାଠ କରିଦେଲି ଆଉ ଭିତରେ ବି ଦର୍ଶନ ହେଇଗଲା। ତାପରେ ଆସିକି ଏଠି ମୋ ଭଉଣୀ ବସିଥିଲା, ଯେହେତୁ ଆମ ପୁଚୁର ଜାତକ ବାହାର କରାଯାଇଥିଲା, କ'ଣ କ'ଣ ସବୁ ଜାତକରେ ଅଛି ସେଥିପାଇଁ ଆମେ ସବୁ ଦେଖୁଥିଲୁ। ଆଉ ତାପରେ ମୋ ପୁଅର ଝିଅର ତ ବାହାର କରାଯାଇନି, ଆମେ ଜାତକ ବାହାର କରିବା ପାଇଁ ଦିଆଯାଇଛି। ଆଉ ଭାଇମାନେ ଏଠି ସବୁ ଫୁଲ ସଜାଡ଼ୁଥିଲେ, ଯେହେତୁ ଜଣେ ମାମୁଁ ମାଇଁଙ୍କର ରୁଦ୍ରାଭିଷେକ ଚାଲିଥିଲା। ଆଉ ରୁଦ୍ରାଭିଷେକ ତ ଜାଣିଥିବେ, ବହୁତ ସାରା ହିଁ ଫୁଲ ଲାଗେ, ସବୁ ପ୍ରକାର ମାନେ ଫୁଲ ଲାଗେ ସବୁ ଏଠି। ମାନେ ମାନେ ଯେତେବେଳେ ରୁଦ୍ରାଭିଷେକ ଚାଲିଥିବ ସେତେବେଳେ ଅସୁବିଧା ବୋଲି ସବୁ ଭାଇମାନେ ଫୁଲ ଅଲଗା ଅଲଗା କରିକି ରଖୁଥିଲେ। ତାପରେ ଆସିକି ଆମେ ପହଞ୍ଚିଗଲୁ ମାଆଙ୍କ ପାଖରେ। ତାପରେ ମାଆଙ୍କ ପାଖରେ ପୂଜା ଚାଲିଥିଲା ଆଉ ମାଆଙ୍କ ପାଖରେ ଦର୍ଶନ କରିକିନା ଏତେ ଶାନ୍ତି ଲାଗୁଛି ଆଉ କହିହେବନି ସେଇଟା। ଆଉ ତାପରେ ମନ୍ଦିର ସାରା ବୁଲାବୁଲି କରିସାରିଲା ପରେ ଆମେ ଏଠି ମାନେ ପୂଜା ଚାଲିଥିଲା ମାଆଙ୍କ ପାଖରେ, ଆମେ ଟିକେ ବସିଲୁ ଆଉ ବହୁତ ହିଁ ଶାନ୍ତି ଲାଗିଲା। ଆଉ ତାପରେ ଏଠି ଅଜା ୟୁଟ୍ୟୁବରେ ଦେଖିବ ହେଲା। ଏଠି ତ ଅଜାକୁ ଆଖୁରସ ପିଇ ଦେଇଥିଲୁ। ତାପରେ ଆସିକି ଆମେ ଆଖୁରସ ସମସ୍ତେ ପିଇ ଦେଇଥିଲୁ, ଯେହେତୁ ବହୁତ ଖରା ହେଉଛି ଆଉ ସେଥିପାଇଁ। ଆଉ ସମସ୍ତେ ବସିକି ଆମେ ଏଠି ପୁଣି ବସି ପଡ଼ିଥିଲୁ, ଯେହେତୁ ପୁଣି ପରେ ରୁଦ୍ରାଭିଷେକ ଚାଲିବ ଆଉ ବହୁତ ସାରା ତ ରୁଦ୍ରାଭିଷେକରେ ମାନେ ପୂଜା ଥାଏ, ଆଉ ସେଥିପାଇଁ ଏଠି ଆମ ପୁଚୁ ଖେଳୁଛି। ତାପରେ ଛୁଆମାନେ ପଳେଇ ଆସିଲେ ଆଉ ଛୁଆମାନେ ସମସ୍ତେ ବି ଆଖୁରସ ପିଇଦେଲେ। ତାପରେ ବିଦ୍ୟାଳୟ ମହାଧନ, ଧନ ଭିତରେ ସବୁଠୁ ବଡ଼ ଧନ ହେଲା ଧନ। ତାପରେ ଏଠି ଅଜାକୁ ପଚାରିଥିଲେ, ଅଜା ମୋ ପୁଅ କେମିତି ପାଠ ପଢ଼ିକି ଗୋଟେ ଭଲ ମଣିଷ ହେବ? ସେଥିପାଇଁ ଅଜା କହିଥିଲେ, ତାଙ୍କୁ ବୁଝେଇଥିଲେ ଯେ ଯାହା ପାଖରେ ବିଦ୍ୟା ଅଛି ତା ପାଖରେ ଆଉ କିଛି ବି ଦରକାର ନାହିଁ, ଧନ ବି ଦରକାର ନାହିଁ। ଆଉ ମାନେ ଯାହା ପାଖରେ ବିଦ୍ୟା ଅଛି ସେ ସବୁ ହିଁ ମାନେ ତା ଲାଇଫ୍ରେ ହିଁ କିଛି କରିପାରିବ। ତାପରେ ଏଠି ଅଜାଙ୍କର ମୁଁ ଗୋଡ଼ ମୁଡ଼ି ଦେଇଥିଲି। ଆଉ ତାପରେ ଆସିବି ଗଲା ଆମ ଖାଇବା ପାଇଁ। ଖାଇସାରିଲା ପରେ ଆହୁରି ବି ପୂଜା ଚାଲିଥିଲା। ତାପରେ ଆମେ ପଳେଇ ଆସିଥିଲୁ, ଯେହେତୁ ଖାଇବା ଟାଇମ୍ ହେଇଯାଇଥିଲା ଆଉ ଭିତରେ ବହୁତ ସାରା ପୂଜା। ତାପରେ ଆମେ ବୁଲାବୁଲି କରିସାରିଲା ପରେ ଏଠି ମାମା ମାଇଁ ତ ହୋମରେ ବସିଥିଲା। ଆମେ ତାପରେ ଏଠି ବୁଲାବୁଲି କରିକି ସବୁଆଡ଼େ ବୁଲିଦେଲୁ, କାହିଁକିନା ମନ୍ଦିର ଏତେ ସୁନ୍ଦର ଲାଗୁଥାଏ ନା, ଖରା ହେଉଥାଏ ହେଲେ କିନ୍ତୁ ଏତେ ଶାନ୍ତି। ତାପରେ ଆମେ ଏଠି ବସିକି ସବୁ ଏମିତି କଥାବାର୍ତ୍ତା ଚାଲିଥିଲା। ତାପରେ ଏଠି ହୋମ ସରିଲା ଆଉ ପୂଜା ବି ସରିଗଲା ଆଉ ତାପରେ ଏଠି ମୁଁ ଘରକୁ ପଳେଇ ଆସିଥିଲି। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି please like, comment, share and subscribe. ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।